ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଚାଲନ୍ତୁ ତେବେ ଦେଖିବା। ଇଏ ହେଉଛି ଷ୍ଟେସନ ବଜାରର ପୂଜା ମଣ୍ଡପ। ମେଢ଼ଟି ବହୁତ ସୁନ୍ଦର ସଜେଇଥିଲେ। ଦେଖନ୍ତୁ, ଭିତରେ କେତେ ଶ୍ରଦ୍ଧାଳୁମାନେ ପୂଜା କରିବା ପାଇଁ ୱେଟ୍ କରିଛନ୍ତି, ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ, ପୂଜା କରିବା ପାଇଁ। ତାପରେ କିଛି ଭକ୍ତ ଯାଇକି ମାଆଙ୍କ ପାଖରେ ପୂଜା ବି କରୁଛନ୍ତି। ମାଆଙ୍କ ମୂର୍ତ୍ତି ବି କେତେ ସୁନ୍ଦର। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ବଢ଼ିଆ ଡେକୋରେଟ୍ ବି କରିଛନ୍ତି। ଦେଖନ୍ତୁ, କେତେ ଭକ୍ତମାନେ ୱେଟ୍ କରିଛନ୍ତି ପୂଜା କରିବା ପାଇଁ। ତାପରେ ଆମେ ସେଠି ମାଆଙ୍କ ଦର୍ଶନ ସାରିକି ଆସିଲୁ। ଦେଖନ୍ତୁ, ମେଢ଼ଟି କେତେ ସୁନ୍ଦର ସଜେଇଛନ୍ତି, ବଢ଼ିଆ ଦେଖାଯାଉଥିଲା। ଆଉ ଖରା ଗରମ ପ୍ରବଳ। ତାପରେ ଆମେ ଆସିକି ପହଞ୍ଚିଗଲୁ, ଇଏ ହେଉଛି ପାଲବଣୀ ଦୁର୍ଗା ପୂଜା ମଣ୍ଡପରେ। ମେଢ଼ଟି କେତେ ସୁନ୍ଦର କରିଛନ୍ତି। ଏଠି ଡିସନିଲ୍ୟାଣ୍ଡ ବନେଇଥିଲେ ଆଉ ୟାର ଲୁକ୍ଟା ପ୍ରକୃତରେ ରାତିରେ ବହୁତ ସୁନ୍ଦର ଆସିବ। ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ ବେଲୁନ ଫେଲୁନ ସବୁ ଲାଗିଛି, ଦୋକାନ ବସିଛି। ବହୁତ ସାରା ଦୋକାନ ବନ୍ଦ ବି ଥିଲା। ଦିନବେଳେ ଏତେ ଜୋର ଖରାରେ ଆଉ କମ୍ ଲୋକ ଯାଉଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆଉ ରାତିରେ ସବୁ ଦୋକାନ ବଜାର ସବୁ ଖୋଲିଯିବ। କିଛି କିଛି ଦୋକାନ ଖୋଲା ଥିଲା, କିଛି ବନ୍ଦ ଥିଲା। ମେଢ଼ଟି କେତେ ସୁନ୍ଦର କରିଛନ୍ତି। ସବୁ ବର୍ଷ ଏଠି ବହୁତ ସୁନ୍ଦର ହୁଏ। ଏଥର ଡିସନିଲ୍ୟାଣ୍ଡ ହେଇଥିଲା, ବହୁତ ବଢ଼ିଆ ବନେଇଛନ୍ତି। ତାପରେ ଆମେ ମାଆଙ୍କ ଦର୍ଶନ ପାଇଁ ଗଲୁ। ହେଲେ ବି ଭିତରେ ବହୁତ ବହୁତ ଭିଡ଼ ଥିଲା। ଆଉ ମାଆଙ୍କ ଦର୍ଶନ ସାରିକି ଆମେ ଫେରୁଛୁ। ଖରା ଗରମ ଏତେ ଜୋର ପ୍ରବଳ ମାତ୍ରାରେ ହେଉଥିଲା। ଆଇସ୍କ୍ରିମ୍ ସବୁ ଦୋକାନ ସବୁ ଅଛି। ଗରମକୁ ସମସ୍ତେ ଗରମର ଖରାର ପ୍ରଭାବକୁ କମେଇବା ପାଇଁ ଆଇସ୍କ୍ରିମ୍ ସବୁ ଖାଉଥିଲେ। ଆଉ ଗରମ ତ ପ୍ରବଳ ଗରମ, ବଡ଼ ଜୋର ଖରା ହେଉଥିଲା। ସ୍କ୍ରିନ୍, ଫୋନ୍ ସ୍କ୍ରିନ୍ ଟୋଟାଲି ମାନେ ଦେଖାଯାଉନଥିଲା ଯେ, ଆଉ ପୁରା ଅନ୍ଧାର ଦେଖାଯାଉଥିଲା। ଦେଖନ୍ତୁ, ଛୋଟ ଛୁଆଟି ଗୋଟେ କେତେ ସୁନ୍ଦର ସେ ଗାଡ଼ି ଚଲାଉଛି, ତାର ଗୋଟେ ଖୁସି। ଆଉ ତାପରେ ଆମେ ଗଲୁ ଟିକେ ମେଳା ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳେ ତ ଆସିବା, ଯେହେତୁ ଦିନ ବେଳେ ଆମେ ଆସିଛୁ, ଟିକେ ବୁଲି ଦେଇ ଯିବା ଆଉ ସନ୍ଧ୍ୟାବେଳେ ଆଉ ଥରେ ଆସିବା ବୁଲିବା ପାଇଁ। ସବୁ ଦୋକାନ ଲାଗିଛି। ଅଳ୍ପ ଦୋକାନ ଥିଲା, ମାନେ ବହୁତ ଦୋକାନ, କିଛି ଦୋକାନ ଥିଲା ଯେ ସେଇ ଭିତରୁ ଢେର ଦୋକାନ, ବହୁତ ସାରା ଦୋକାନ ବନ୍ଦ ଥିଲା। ସବୁ ସନ୍ଧ୍ୟାବେଳେ ଖୋଲା ହେବ। ଏଇଟା ଏସବୁ ଦିନବେଳେ କିଛି କିଛି ଖୋଲା ଥିଲା। ବିଭିନ୍ନ ପ୍ରକାରର ବଲ୍, ତାପରେ ଷ୍ଟେସନାରୀ ଜିନିଷ, ଚୁଡ଼ି ସବୁ ପ୍ରକାରର ମିଳୁଥିଲା। ଦେଖନ୍ତୁ, ଖରା ଆସିକି, ସୂର୍ଯ୍ୟ ଆସିକି ପୁରା ମୁଣ୍ଡ ଉପରେ। ବହୁତ ଜୋର ଖରା ଗରମ, ପ୍ରବଳ ପ୍ରବଳ ମାତ୍ରାରେ ଗରମ ହେଉଥିଲା। ଆଉ ଆମେ ମାଆଙ୍କ ଦର୍ଶନ ସାରିକି ଅଳ୍ପ ସ୍ୱଳ୍ପ ମେଳା ବୁଲି ଦେଇକି ତାପରେ ଆମେ ବାହାରିଲୁ ଘରକୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଜଣେଇବେ କମେଣ୍ଟ କରିକି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।